ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଯେ ରବିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଜି ଘଡ଼ଘଡ଼ି ସହ ବର୍ଷା ନେଇ ସତର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ଓଡ଼ିଶା କୃଷି ପ୍ରକ୍ରିୟାକରଣ ଶିଳ୍ପ ପ୍ରୋସାହିତ କରିବା ପାଇଁ ଉତ୍ପାଦନ ସମବାୟ ଏବଂ ନିଗମ ମଧ୍ୟରେ ସହଯୋଗ ଉତ୍ସାହିତ କରାଯିବ ଓଡ଼ିଶା ୱାଟର ଡାଇଜେଷ୍ଟ ୱାର୍ଲଡ ୱାଟର୍ ଆୱାର୍ଡ଼ ଦୁଇ ହଜାର ବାଇଶ ତେଇଶରେ ସମ୍ମାନିତ ହେଲା ଓଡ଼ିଶା ପ୍ରଥମ ଥର କରି ଓଡ଼ିଶା ଲୋକସେବା ଆୟୋଗ ଏକାଥରକେ ତିନିଶହ ଏକାନବେ ସରକାରୀ ଯନ୍ତ୍ରୀ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ କରିଛନ୍ତି ଓଡ଼ିଶାରେ ଗଠନ ହେବ ବିଧାନ ପରିଷଦ ମିଳିଲା ସଂକେତ ବଢ଼ିଲା ଆଶା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଲା ବୟାନ ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଝୁମର୍ ଗୀତିକାର ସୋରେନ୍ଦ୍ର ମହାନ୍ତଙ୍କର ପରଲୋକ ହୋଇଯାଇଛି ଭାରତ ବିରୋଧୀ ଗ୍ୟାଙ୍କରେ ସାମିଲ ଅବସରପ୍ରାପ୍ତ ବିଚାରପତି କହିଲେ ଆଇନ ମନ୍ତ୍ରୀ କିରଣ ରିଜିଜୁ ବିରୋଧୀଙ୍କ ଜେପିସି ଦାବି ଯଥାର୍ଥ ରାହୁଲ ମାଗିବେନି କ୍ଷମା କହିଲା କଂଗ୍ରେସ ନାରୀ ଶକ୍ତିଙ୍କୁ ସମ୍ମାନ ଭାରତର ପରମ୍ପରା କହିଲେ ଓମ୍ ବିର୍ଲା ଲୋକସଭା ସ୍ପିକର ନାଟକୀୟ ଧରପଡ଼ ପରେ ଖଲିସ୍ଥାନ ସମର୍ଥକ ଅମୃତପାଲ ସିଂ ଗିରଫ ପଞ୍ଜାବ ମାର୍ଚ୍ଚ ଏକତିରିଶ ପାନ୍ ଆଧାର ଲିଙ୍କ୍ ପାଇଁ ଶେଷ ତାରିଖ ନଚେତ୍ ବ୍ଲକ୍ ହୋଇଯିବ ପାନ୍ କାର୍ଡ଼ ସାହାରା ଇଣ୍ଡିଆର ନିବେଶକ ଫେରି ପାଇବେ ଅର୍ଥ କେନ୍ଦ୍ର ସରକାର ନେଲେ ବଡ଼ ପଦକ୍ଷେପ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବାବଦରେ ସରକାର ଦେଇଥିବା ନଅଟି ଚେକ୍ ବାଉନ୍ସ ହୋଇଗଲା ଆସାମ ହଜାରେ ଟପିଲା ଦୈନିକ କରୋନା ସଂକ୍ରମଣ ଚବିଶ ଘଣ୍ଟାରେ ହଜାରେ ସତୁରି ଆକ୍ରାନ୍ତ ଭାରତ ସମେତ ଗ୍ଲୋବାଲ୍ ସ୍ତରରେ ଆଇଟି ସେକ୍ଟରରେ ଛଅଟି ଅଭିଯାନ ଆରମ୍ଭ ରହିଛି ରଷିଆ ରାଷ୍ଟ୍ରପତି ଭ୍ଲାଦିମିର୍ ପୁତିନ୍ ଅନ୍ତରାଷ୍ଟ୍ରୀୟ ଅପରାଧ ନ୍ୟାୟାଳୟ ପକ୍ଷରୁ ଗିରଫ ୱାରେଣ୍ଟ ଜାରି ହେବାର ଗୋଟିଏ ଦିନ ପରେ କ୍ରିମିଆ ଗ୍ରସ୍ତ କରିଛନ୍ତି ମଙ୍ଗଳବାର ଡୋନାଲ୍ଡ ଟ୍ରମ୍ପ୍ ହେବେ ଗିରଫ ସମର୍ଥକଙ୍କୁ ଦେଶ ବଞ୍ଚାଓ କହିଦେଲେ ଆହ୍ୱାନ ଇକ୍ୱେଡର୍ରେ ଅନୁଭୂତ ହେଲା ଛଅ ଦଶମିକ ଆଠ ତୀବ୍ରତାର ଭୂକମ୍ପ ଏପର୍ଯ୍ୟନ୍ତ ଚଉଦ ମୃତ୍ୟୁ ଭାରତ ବାଂଲାଦେଶ ମୈତ୍ରୀ ପାଇପ୍ ଲାଇନ୍କୁ ଉଦ୍ଘାଟନ କଲେ ମୋଦି ଓ ଶେଖ୍ ହସିନା